କଳିଙ୍ଗ ସମାଚାର। ଗଞ୍ଜାମ ଜିଲ୍ଲାର ମଧ୍ୟରୁ ନାନ୍ଦିଆମା ଓ ଗୋରିଆମା ଯାତ୍ରା ଏକ ନିଆର ଓ ସ୍ୱତନ୍ତ୍ର ପର୍ବ। ଶିବ ଓ ମାତା ପାର୍ବତୀଙ୍କୁ ପୂଜାର୍ଚ୍ଚନା କଲେ ମନସ୍କାମନା ପୂର୍ଣ୍ଣ ହେବା ସହ ଭଲ ଫସଲ ଆଦାୟ ହୋଇଥାଏ। ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ଦୟାପଲ୍ଲୀ ଗ୍ରାମରେ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ତେଲୁଗୁ ସମ୍ପ୍ରଦାୟ ଲୋକଙ୍କର ଇଷ୍ଟଦେବ ନନ୍ଦିଆମା ଯାତ୍ରା ପାଇଁ ଭଗବାନ ଶିବ ଓ ମାତା ପାର୍ବତୀଙ୍କୁ ଏଲମା ସାହିକୁ ପାଛୋଟି ଅଣାଯାଇଥିଲା। ଏହି ଯାତ୍ରା ମଧ୍ୟ 11 ଦିନ ଧରି ପାଳିତ ହୋଇଯାଇଛି। ଏହି ଯାତ୍ରାର ଅନ୍ତିମ ଦିବସରେ ଜନସମାଗମ ହେଲେ କରୋନା ମହାମାରୀ ବୃଦ୍ଧି ପାଇବାର ଆଶଙ୍କା ଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ଗୌରିଆମା ଓ ଶିବ ପାର୍ବତୀଙ୍କର ବିଭିନ୍ନ ସାହି ପରିକ୍ରମା ନ କରିବା ପାଇଁ ବାରଣ କରାଯାଇଥିଲା। ଶେଷରେ ପୋଖରୀରେ ମୂର୍ତ୍ତି ବିସର୍ଜନ କରିଦିଅନ୍ତି। କରୋନା କଟକଣା ହେତୁ ସମସ୍ତ ପ୍ରକାର ନୀତି ସଂକ୍ଷିପ୍ତ ଭାବେ ସମାପନ କରାଯାଉଥିବା ସୂଚନା ମିଳୁଛି। ଏହି ଯାତ୍ରାକୁ ଗ୍ରାମ୍ୟ ଉନ୍ନୟନ କମିଟି ଓ ସ୍ଥାନୀୟ ସରପଞ୍ଚ ହିଞ୍ଜିଳି ପୋଲିସ ପରିଚାଳନା କରିଥିଲେ। ଗଞ୍ଜାମରୁ ସାହେବ ନାୟକ ରିପୋର୍ଟ, କଳିଙ୍ଗ ସମାଚାର।